କଟକରେ ନକଲି ପନିର ଗତ କିଛି ଦିନ ଧରି ନକଲି ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ପାନ ମସଲା ଓ ନିର୍ମାଣ ସାମଗ୍ରୀ ପର୍ଯ୍ୟନ୍ତ ପ୍ରସ୍ତୁତିରେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା କଟକ ସହରରେ ପୁଣି ଏକ ନକଲି ପନିର କାରବାର ଉପରେ ଚଢ଼ାଉ କରି କଟକ ଚାଉଳିଆଗଞ୍ଜ ପୋଲିସ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ନକଲି ପନିର ଜବତ କରିଥିବା ସୂଚନା ମିଳିଛି। ଏହି ନକଲି ପନିର କୋଲକାତାରୁ ଆସି ସାରା ସହରରେ ବିକ୍ରୟ କରାଯାଉଥିବା ଜଣାପଡ଼ିଛି। ପୋଲିସ ଏହି କାରବାରରେ ସମ୍ପୃକ୍ତ ଜନୈକ ବ୍ୟକ୍ତିଙ୍କୁ ଅଟକ ରଖିବା ସହ ଜବତ ପନିରକୁ ଅଧିକ ପରୀକ୍ଷା ପାଇଁ କଟକ ମ୍ୟୁନିସିପାଲ କର୍ପୋରେସନକୁ ହସ୍ତାନ୍ତର କରିଛି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି।